ହେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଏବଂ ଏଇ ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ସାଧୁବାଦ, ଧନ୍ୟବାଦ ସହିତ ଅନେକ ଅନେକ ଶୁଭ ଶୁଭେଚ୍ଛା। ତେଣୁ ଅନେକ ସମ୍ମାନିତ ଏବଂ ମୁଖ୍ୟ ଅତିଥି ମାନଙ୍କୁ ପାଇ ଆମେ ଅନେକ ଖୁସି ରହିଛୁ। ଏବଂ ବର୍ତ୍ତମାନ ମ୍ୟାଚ୍ ଆପଣମାନେ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ଚଳିତ ବର୍ଷ ନକାଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଏହି ଅନ୍ତିମ ଦିବସ, ଅନ୍ତିମ ମ୍ୟାଚ୍ ଆପଣମାନେ ଦେଖୁଛନ୍ତି। ଏବଂ match grand mega final match. ଯେଉଁ ଟିମ୍ ବି ଏହି ମ୍ୟାଚ୍ରେ ବିଜୟ ହେବେ, ଏହି ଚଳିତ ବର୍ଷର ଚାମ୍ପିଅନସିପ୍ ଅର୍ଜନ କରିବେ ଏବଂ ଇତିହାସ ରଚିତ କରିବେ। ଏବଂ ନିଶ୍ଚିତ ଭାବେ ସୁନ୍ଦର ସୁନ୍ଦର ଖେଳାଳି ରହିଛନ୍ତି ଉଭୟ ପାର୍ଶ୍ୱରେ। ଯେଉଁ ଟିମ୍ ଆପଣମାନେ ଦେଖୁଛନ୍ତି, ହଳଦିଆ ଏବଂ ବ୍ଲାକ୍ ଚେକ୍ରେ ରହିଛି ଟିମ୍ ସୁକୁ ଏଫ୍ସି ଏବଂ ଅନ୍ୟ ଅପୋନେଣ୍ଟ ଟିମ୍ ରହିଛି ଲାଲ ଜର୍ସିରେ ଅଙ୍ଗାରପଦା ଖେଳାଳି ଟିମ୍। ଏବଂ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଥିବା ବେଳେ ଅନେକ ଦକ୍ଷ ରେଫ୍ରି, ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସାର୍ଟିଫାଇଡ୍ ରେଫ୍ରି ଶ୍ରୀଯୁକ୍ତ ରାମଚନ୍ଦ୍ର ବେସରା ଫ୍ରମ୍ ବାଲେଶ୍ୱର, ଓଡ଼ିଶା। ଅନେକ ଦୂରରୁ ଅନେକ ଗୁଡ଼ାଏ ଜିଲ୍ଲାକୁ ଅତିକ୍ରମ କରି ଏହିକି ମୟୂରଭଞ୍ଜ ଜିଲ୍ଲାରେ ଆଜି ଏହି ମାଟିରେ ଆଜି ଗୁରୁ ଦାୟିତ୍ୱ ବହନ କରିଛି ଏହି ମ୍ୟାଚ୍କୁ ପରିଚାଳନା କରିବା ପାଇଁ। ଏବଂ ଏ ଆର୍ ୱାନ୍ ପାର୍ଶ୍ୱରେ ସହ ସଞ୍ଚାଳକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବାସ୍କେ ଫ୍ରମ୍ ଉଦଳା, ମୟୂରଭଞ୍ଜ ଏବଂ ତତ୍ସହିତ ଏ ଆର୍ ଟୁ ପାର୍ଶ୍ୱରେ ସହ ସଞ୍ଚାଳକ ଶ୍ରୀଯୁକ୍ତ ଦାନ କୁମାର ମୁର୍ମୁ ଫ୍ରମ୍ ଅନୁକୂଳପୁର ଏବଂ ଏ ଆର୍ ହାତ ବିଶାଳରେ ଶ୍ରୀଯୁକ୍ତ ଲକ୍ଷ୍ମଣ ସରେନ। ସୁନ୍ଦର ମ୍ୟାଚ୍ ମଧ୍ୟ ଆପଣମାନେ ଉପଭୋଗ କରୁଛନ୍ତି। କିଛି ସମୟ ବିତି ଯାଇଥିବା ବେଳେ ମ୍ୟାଚ୍ ଧୀରେ ଧୀରେ ସୁନ୍ଦର ପରେ ସୁନ୍ଦର ବଢ଼ିବାରେ ଚାଲିଛି, ରୋମାଞ୍ଚକର ହେବାରେ ଚାଲିଛି। ଏବଂ ଥ୍ରୋଇଂର ସୁଯୋଗ ନେବେ ଟିମ୍ ସୁକୁ ଏଫ୍ସି। ସୁନ୍ଦର ଥ୍ରୋଇଂ ଜର୍ସି ନମ୍ବର 7 ପାର୍ଶ୍ୱକୁ। 7 ଅତି ଚର୍ଚ୍ଚିତ ଖେଳାଳି। ସୁନ୍ଦର ପାସ୍ ଜର୍ସି ନମ୍ବର 4 ପାର୍ଶ୍ୱକୁ ପହଞ୍ଚି ସାରିଥିଲା ଏବଂ ବଲ୍ ଚାଲିଯିବ ଟସ୍ ବାହାର ପାର୍ଶ୍ୱ ପଡ଼ିଆର। ସ୍ପର୍ଶ ରେଖା ବାହାର ପାର୍ଶ୍ୱ ଅତିକ୍ରମ ହୋଇଥିଲା। ଥ୍ରୋଇଂର ସୁଯୋଗ ନେଇ ସାରିଥିଲା ଟିମ୍ ସୁକୁ ଏଫ୍ସି। ଜର୍ସି ନମ୍ବର 4 ଲମ୍ବା କିକ୍ ସହିତ ଗୁରୁଚରଣ ପାର୍ଶ୍ୱକୁ ପହଞ୍ଚି ସାରିଛି ମେନ୍ ଡିଫେଣ୍ଡର ଆଙ୍ଗାରପଦା। ଜର୍ସି ନମ୍ବର 11 ପାଦରେ ଖୁବ ସୁନ୍ଦର ନିୟନ୍ତ୍ରଣ ସହିତ ନିଜ ସହଯୋଗୀ ଖେଳାଳି ଜର୍ସି ନମ୍ବର 3 ପାର୍ଶ୍ୱକୁ ପହଞ୍ଚି ସାରିଛି। ଧୀରେ ଧୀରେ ବଲ୍ ଗଡ଼ି ଗଡ଼ି ଆଗକୁ ନେବା ପାଇଁ ଉଦ୍ୟମ କରୁଥିବା ବେଳେ କ୍ରସ୍ ପାସ୍ ଦେଇ ସାରିଛି ଟିମ୍ ଏବଂ ଅନ୍ୟ ଅପୋନେଣ୍ଟ ଟିମ୍, ପ୍ରତିପକ୍ଷ ଟିମ୍ ସୁକୁ ଏଫ୍ସି ସୁନ୍ଦର ଭାବରେ ନିଜ ଖେଳାଳିଙ୍କୁ ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଗଡ଼ି ଯାଇଥିଲା ଟସ୍ ଲାଇନ୍ ବାହାର ପାର୍ଶ୍ୱ। ଥ୍ରୋଇଂର ସୁଯୋଗ ନେବେ ଟିମ୍ ଅଙ୍ଗାରପଦା ଏଫ୍ସି। ସୁନ୍ଦର ଥ୍ରୋଇଂ ଜର୍ସି ନମ୍ବର 12, ସରି, 14। ଅତି ସୁନ୍ଦର ନିୟନ୍ତ୍ରଣ ଏବଂ ସୁକୁ ଏଫ୍ସି ଜର୍ସି ନମ୍ବର 7 କ୍ଲିୟରାନ୍ସ କରିବା ପାଇଁ ଜବରଦସ୍ତ ପ୍ରହାର। ସେଣ୍ଟର ମିଡ୍ ଫରୱାର୍ଡ କେନ୍ଦ୍ରାଞ୍ଚଳ ଖେଳାଳି ଜର୍ସି ନମ୍ବର 12 ପାର୍ଶ୍ୱକୁ ପହଞ୍ଚି ସାରିଥିବା ବେଳେ ଜର୍ସି ନମ୍ବର 9 ବଲ୍ ପଛରେ ଧାଇଁବାକୁ ପଡ଼ିବ ବଲକୁ ନିୟନ୍ତ୍ରଣ କରିବା ପାଇଁ। ସୁନ୍ଦର ନିୟନ୍ତ୍ରଣ ଏବଂ ଧୀରେ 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 ବଲ୍ ନେଇ ଆଗକୁ ଆଗକୁ ଅତି ଚଳ ଚଞ୍ଚଳରେ ଆଗକୁ ନେବା ପାଇଁ ଚେଷ୍ଟା ଏବଂ ଜର୍ସି ନମ୍ବର 4 ପାର୍ଶ୍ୱକୁ ପହଞ୍ଚାଇ ସାରିଛନ୍ତି। ସୁନ୍ଦର ସ୍କିଲ୍, ସୁନ୍ଦର ମାନସ ପାସ୍ ସହିତ ଜର୍ସି ନମ୍ବର 7 ନିଜ ସହ ସହଯୋଗ ଖେଳାଳିଙ୍କ ପାର୍ଶ୍ୱକୁ ଏବଂ ସୁନ୍ଦର କ୍ରସ୍ ପାସ୍ ଦେଇଥିଲେ ଏବଂ ବାମ ପଦରେ ପ୍ରହାର ଦେଇ ଆଗୁଆ ଅଞ୍ଚଳ ଖେଳାଳିଙ୍କ ପାଇଁ ବିଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ପୁଣି ଆଉଥରେ ସୁକୁ ଏଫ୍ସି ଖେଳାଳି ଏବଂ ଗୁରୁଚରଣ ଭଳି ଡିଫେଣ୍ଡର ରହିଛି। ଏବଂ ଯେମିତି ଭାରତ ଏବଂ ପାକିସ୍ତାନର ସୀମା ବର୍ଡର, ସୀମା ରେଖାରେ ଯବାନ ମାନେ ଠିଆ ହେଇ ନିଜ ଦେଶ ମାଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି, ସେଇଭଳି ଅତି ସୁନ୍ଦର ଭାବରେ ଡିଫେଣ୍ଡିଂ କରୁଛନ୍ତି ଡିଫେଣ୍ଡର। ଏବଂ ଅତି ସୁନ୍ଦର ଭାବରେ ପାସ୍ ଆସେ ସେଣ୍ଟର ମିଡ୍ ଫରୱାର୍ଡ ଏବଂ ପାଦରେ ପ୍ରହାର ଦେଇ ସିଧା ବଲ୍ ଚାଲିଯିବ ସିଧା ଗୋଲକିପର ପାର୍ଶ୍ୱକୁ। ଏବଂ ସୁନ୍ଦର ରିସିଭିଂ, ସୁନ୍ଦର ନିୟନ୍ତ୍ରଣ, ସୁନ୍ଦର ଗୋଲକିପିଂ, ଜବରଦସ୍ତ ସୁଟିଂ ଏବଂ ଆକାଶ ମାର୍ଗରେ ବଲ୍ ବାୟୁ ତରଙ୍ଗ ଉଡ଼ି ଉଡ଼ି ପହଞ୍ଚି ସାରିଥିଲା ନିଜ ସହଯୋଗୀ ଖେଳାଳିଙ୍କ ପାର୍ଶ୍ୱକୁ। ଏବଂ ଅଙ୍ଗାରପଦା ଖେଳାଳି ସୁନ୍ଦର ପାସ୍ ପାଇଁ ସୁନ୍ଦର ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଏବଂ ପୁଣି ସୁକୁ ଏଫ୍ସି ଖେଳାଳି ସୁନ୍ଦର ଏବଂ ସେଇ ଅଞ୍ଚଳ ଛଡ଼ାଇ ଜର୍ସି 3 ଅଙ୍ଗାରପଦା ଖେଳାଳି ବଲ୍ ନେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ସୁକୁ ଏଫ୍ସି ଖେଳାଳି ସୁନ୍ଦର ଭାବରେ ନିଜ ସହଯୋଗୀ ଖେଳାଳିଙ୍କ ପାଇଁ ପାସ୍ ଦେଇଥିଲେ ଜର୍ସି ନମ୍ବର 12 ଏବଂ ନିଜ କବ୍ଜାରେ, ନିଜ କଣ୍ଟ୍ରୋଲ ରଖିଥିବା ବେଳେ ସୁନ୍ଦର ପାସ୍, ମାନସ ପାସ୍ ସହିତ ସୁନ୍ଦର ବିଟ୍ ରହିଛି ଜର୍ସି ନମ୍ବର 2 ପାଇଁ। ଏବଂ ଦୁଇଟି ଖେଳାଳିକୁ ଚକମା ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ତ୍ରୁଟିପୂର୍ଣ୍ଣ ପ୍ରଦର୍ଶନ।